ଶେଷରେ ଆଜି ହିମାଂଶୁ ସାଗରଙ୍କ ଅସଲ ଦୋଷୀ କିଏ ଜଣାପଡ଼ିଛି। ଦର୍ଶକ ବନ୍ଧୁ, ଆପଣମାନେ ଏହି ଭିଡ଼ିଓଟି ଶେଷ ପର୍ଯ୍ୟନ୍ତ ଦେଖିଲେ ଜାଣିପାରିବେ ଅସଲ ଦୋଷୀ କିଏ। ତ ଏହି ଭିଡ଼ିଓଟି ଦେଖିବା ପୂର୍ବରୁ ଯଦି ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନାହାନ୍ତି ତାହେଲେ ଚ୍ୟାନେଲଟିକୁ ଏବେ ହିଁ ସବସ୍କ୍ରାଇବ୍ କରି ବେଲ୍ ଆଇକନ୍କୁ ଦବାଇ ଦିଅନ୍ତୁ। ତେବେ ଦର୍ଶକ ବନ୍ଧୁ, ଏବେ କିଛି ଦିନ ହେଲା ହିମାଂଶୁ ସାଗରଙ୍କ ମା ପୋଲିସ ଷ୍ଟେସନରେ ଏଫଆଇଆର ଦେଇଥିଲେ ଏବଂ ହିମାଂଶୁ ସାଗରଙ୍କ ମା ସ୍ପଷ୍ଟ ଭାବରେ କେସ୍ ଦେଇଛନ୍ତି କି ଯାହା ଅର୍ପିତାଙ୍କ ନାଁ ଏବଂ ତାଙ୍କ ବୋହୂଙ୍କ ନାମରେ ଏବଂ ତାଙ୍କ ପିଏଙ୍କ ନାମରେ, ଏବଂ ତାଙ୍କ ମା କହିଛନ୍ତି କି ଏବଂ ଏଇମାନେ ମୋ ପୁଅକୁ ମାରିଛନ୍ତି ଆଉ ଏଇମାନେ ମୋ ପୁଅର ପଇସା ସବୁ ଖାଇଛନ୍ତି। ହିମାଂଶୁ ସାଗର ଜଣେ ଲୋକପ୍ରିୟ ଓଡ଼ିଆ ଗାୟକ ଥିଲେ। ସେ 25 ନଭେମ୍ବର 1990ରେ ଟିଟିଲାଗଡ଼ରେ ବଲାଙ୍ଗୀରରେ ଜନ୍ମ ହୋଇଥିଲେ। ତାଙ୍କ ପରିବାରରୁ ହିଁ ସେ ଜଣେ ସଙ୍ଗୀତଜ୍ଞ ପ୍ରେରଣା ପାଉଥିଲେ, କାରଣ ତାଙ୍କ ବାପା ଓ ମା ଉଭୟ ଗାୟକ ଥିଲେ ଏବଂ ଜେଜେବାପା କମ୍ପୋଜର ଥିଲେ। 2012 ମସିହାରେ ଭଏସ୍ ଅଫ୍ ଓଡ଼ିଶା ରିଆଲିଟି ଶୋ ଜିତିବା ପରେ ସେ ଲୋକପ୍ରିୟ ହାସଲ କରିଥିଲେ। ତାପରେ ସିଏ ଓଲିଉଡ୍ ଜଗତକୁ 2014 ମସିହାରେ ସମଥିଙ୍ଗ ଟୁ ମୁଭିରେ ପ୍ରଥମ କରି ଗୀତ ଗାଇଥିଲେ। ଅନୁଭବ ମହାନ୍ତି ଏକ ଷ୍ଟେଜ୍ ଶୋରେ କହିଥିଲେ କି ହିମାଂଶୁ ସାଗର କେବଳ ଗାୟକ ନଥିଲେ, ସେ ଜଣେ ମୋ ଭାଇ ଥିଲେ। ତାଙ୍କ ସ୍ୱରରେ ଯାଦୁ ଥିଲା ଯାହା ସିଧା ହୃଦୟକୁ ଛୁଇଁଥିଲା। ମୋର ଅନେକ ଫିଲ୍ମରେ ତାଙ୍କ ଗୀତ ଫିଲ୍ମକୁ ଆହୁରି ସୁପରହିଟ୍ କରିଥିଲା। ଆମର ସମ୍ପର୍କ କେବଳ କାମରେ ସୀମିତ ନଥିଲା, ସେ ସବୁବେଳେ ମୋତେ ଉତ୍ସାହିତ କରୁଥିଲେ। ତାଙ୍କର ଏହି ଅକାଳ ବିୟୋଗ ଆମ ସମସ୍ତଙ୍କ ପାଇଁ ଅପୂରଣୀୟ କ୍ଷତି, କିନ୍ତୁ ତାଙ୍କ ଗୀତ ଆମ ହୃଦୟରେ ସବୁବେଳେ ଜୀବନ୍ତ ରହିବ। ହିମାଂଶୁ ସାଗର 2017ରେ ସେ ତାଙ୍କ ପ୍ରତିଯୋଗୀ ଶ୍ରିୟା ମିଶ୍ରଙ୍କୁ ବିବାହ କରିଥିଲେ ଏବଂ ତାଙ୍କର ଏକ ଝିଅ ଅଛି। ତେବେ ତାଙ୍କର ପାରିବାରିକ ଜୀବନରେ କିଛି ସମସ୍ୟା ପରେ ଛାଡ଼ପତ୍ର ହୋଇଥିଲା। ଦୁର୍ଭାଗ୍ୟବଶତଃ ହିମାଂଶୁ ସାଗର 17 ନଭେମ୍ବର 2025ରେ 34 ବର୍ଷ ବୟସରେ ଭୁବନେଶ୍ୱର ଏମ୍ସରେ ତାଙ୍କର ମୃତ୍ୟୁବରଣ ହୋଇଛି। ନିମୋନିଆ ଏବଂ ଏକ ମଲ୍ଟି ଅର୍ଗାନ ଫେଲୁଅର ଯୋଗୁଁ ତାଙ୍କର ଦେହାନ୍ତ ହୋଇଥିଲା। ତେବେ ଦର୍ଶକ ବନ୍ଧୁମାନେ, ଆମେ ପ୍ରଭୁ ଜଗନ୍ନାଥଙ୍କ ନିକଟରେ ଏତିକି ପ୍ରାର୍ଥନା କରିବା କି ଯେ ହିମାଂଶୁ ସାଗରଙ୍କ ଆତ୍ମାକୁ ଶାନ୍ତି ଦିଅନ୍ତୁ, ସେ ସବୁବେଳେ ଅମର ରୁହନ୍ତୁ।